ଦେଖନ୍ତୁ ଭାଇ, ଗୋଟେ ଗାଡ଼ି ଆମ ଆଗରେ ଯାଉଛି, ସ୍କର୍ପିଓଟେ ଲେଖାଯାଇଛି ପଛରେ, ଦେଖନ୍ତୁ ବ୍ୟାଡ଼ ବଏ। ସେ ଗାଡ଼ିରେ ବସିଛନ୍ତି ପିୟୁଷ ଭାଇ, ଆମେ ତାଙ୍କୁ ବି ଫଲୋ କରୁଛୁ, 1.5 କିଲୋମିଟର ତାଙ୍କୁ ତଡ଼ି ସାରିଲୁଣି। ତାପରେ ତଡ଼ିଲା ପରେ ଆମେ ତାକୁ ଏବେ ରେକର୍ଡିଂ କରୁଛୁ, ମାନେ ଭାଇ ଥାଏ ରେକର୍ଡିଂ କରିବା କେତେବେଳେ, ତା ଭାଇ ବି ଯାଇକି ଆମେ ଧରୁଛନ୍ତି, ଟିକେ ଦେଖା କରିବା। ଦେଖନ୍ତୁ ଆମେ ପଛରେ ପଛରେ ଚାଲିଛୁ, ସିଏ ବି ବହୁତ ସ୍ପିଡ଼ରେ ଯାଉଛନ୍ତି। ଆମେ ଓଭରଟେକ୍ କରିମୁ ବୋଲି ଭାବୁଥିଲୁ, ଗୋଟେ ହାଇୱେ ଆସିଗଲା, ଦେଖୁଛୁ କେଉଁଠି ଓଭରଟେକ୍ ହେଇପାରିବ, ସେ ଜାଗାରେ ଆମେ ଓଭରଟେକ୍ କରିବୁ। ଏ ଦେଖନ୍ତୁ ଆମେ ଓଭରଟେକ୍ କରିଦେଲୁ ବର୍ତ୍ତମାନ। ତାପରେ ଭାଇ ଆମର ହାତ ଠାରିକି ଅଟକାଉଛନ୍ତି, ସିଏ ବି କହିଲେ ହଉ ଆଗକୁ ଆସ, ସିଏ ଇଣ୍ଡିକେଟର ଦେଇକି ବାଙ୍କୁ ସେ ଆଗରେ ରଖିଲେ, ଏଇଠି ସିପାହୀ ଗାଡ଼ି ତମେ ରଖିଦିଅ, ସିଏ ରହିଲେଣି ଆମେ ଓହ୍ଲେଇବା ଏଇଠୁ। ଦେଖନ୍ତୁ ଭାଇ, ସିପୁ ଭାଇ ଆମର ସେ ପିଉସି ଭାଇଙ୍କ ପାଖରେ ପହଞ୍ଚିଗଲେ, ସେଠି କହୁଛନ୍ତି ଆମେ ଭାଇ ଯାତ୍ରା ପ୍ରେମୀ ଲୋକ। ନମସ୍କାର ଭାଇ, ଜୟ ଶ୍ରୀରାମ। ସିଏ ବି ତାଙ୍କ ସହିତ କଥା ହେଉଛନ୍ତି, ଫୋନ୍ରେ କାହା ସାଙ୍ଗରେ ସେ କଥା ହେଉଥିଲେ, ସେମାନଙ୍କୁ ଦେଖିଲା ପରେ ସେ ଫୋନ୍ ବି କାଟି ଦେଇଛନ୍ତି, କାଟିଲେ ଟିକେ ପରେ କରୁଛି ଭାଇ। ଦେଖନ୍ତୁ ଆଉ ଜଣେ ଭାଇ ବି ଅଛନ୍ତି, କ୍ଷିତିଶ ଭାଇ, ଭାଇ ତାଙ୍କୁ ବି ମୁଁ କହିଲି ଭାଇ ଟିକେ ବାହାରକୁ ଆସନ୍ତୁ, ଟିକେ ଦେଖନ୍ତୁ ଭାଇ ତାଙ୍କ ସହିତ କଥା ହେଉଛନ୍ତି। କ୍ଷିତିଶ ଭାଇ ବି ପଛେ ଆସିଲେ, ଯାହା ହଉ ସେ ଆମକୁ ଦେଖିକି ଯାହା ଅଟକିଲେ, ତାଙ୍କ ସହିତ କଥା ହେଲୁ ଭାଇ, ଭଲ ଲାଗିଲା। ଜୟ ଶ୍ରୀରାମ।